ମୁଁ 8 ଦିନ ପାଇଁ ଘରକୁ ଯାଉଛି, ବାହାରେ ବୁଲାବୁଲି କରିବନି। ହଉ ହଉ। ସବୁଦିନ ସନ୍ଧ୍ୟା ପୂର୍ବରୁ ଘରେ ଥିବ। ହୁଁ ହୁଁ ହୁଁ। ହଉ, ମତେ ଗୋଟେ 10,000 ଟଙ୍କା ଫୋନ ପେ କଲ। 10,000 କଣ ହବ? ମୁଁ ଏତେ ଦିନ ପରେ ଘରକୁ ଯାଉଛି ଟି, ମୋ ଭାଇଟା ଅଛି, ତା ପାଇଁ 2 ହଳ ପ୍ୟାଣ୍ଟ ସାର୍ଟ ନେବିନି? ଆଉ ଯଦି ତା ପାଇଁ ନେବି, ତାହେଲେ ଭାଉଜଟା ଅଛି, ସିଏ କହିବ ଭାଇ ପାଇଁ ଆଣିଲା, ଭାଉଜ ପାଇଁ ଆଣିଲାନି, ଖରାପ ଭାବିବ। ତା ପାଇଁ 2 4 ଖଣ୍ଡ ଶାଢୀ ନେବି। ହଁ, ନାଇଁ ନାଇଁ, ଠିକ କଥା। ଭାଇ ପାଇଁ ନବୁ ମାନେ ଭାଉଜ ପାଇଁ ବି ନବୁ। ଆଉ ପୁଣି ତାପରେ ମା ଆସିଯିବ ମଝିରେ, ସିଏ କହିବ ଭାଉଜ ଭାଇ ପାଇଁ ନେଇଆଲା, ମୋ ପାଇଁ ଆଣିଲାନି। ତାଙ୍କ ପାଇଁ 2 3 ଖଣ୍ଡ ପୁଣି ଶାଢୀ ନେବାକୁ ପଡିବ। ତାପରେ ରହିଲା ସାହି ପଡିଶା ବନ୍ଧୁବାନ୍ଧବ, ତାଙ୍କ ପାଇଁ ପୁଣି ମିଠା ମିଠି ନେଇକି ଯିବି ନା ନାଇଁ? ମୁଁ 10,000 ଟଙ୍କା ଦେଇଦେଉଛି, କିଛି ଅସୁବିଧା ନାହିଁ। ଯେ ତୁ ଘରୁ ବୋଧେ 8 10 ଦିନ ପରେ ଆସିବୁ। ଆସିଲା ବେଳକୁ ଗୋଟେ କାମ କରିବୁ, ଶାଶୁ ପାଇଁ 8 10ଟା ଖଣ୍ଡେ ଲୁଗା, ମୋ ପାଇଁ ଗୋଟେ 6 7 ଗୋଟେ ଡ୍ରେସ୍, ସାନ ଭଉଣୀଟା ଅଛି, ସାନ ନଣନ୍ଦ, ତା ପାଇଁ ଆସିଲା ଗୋଟେ ସୁନା ମୁଦି, 8 10 ହଳ ଡ୍ରେସ୍। ଜାଣିଛୁ, ଆମର ଏଇଟା ବଡ଼ ସୋସାଇଟିଟା, ସାହି ପଡ଼ିଶା ବନ୍ଧୁବାନ୍ଧବ ଏମିତି ହିସାବ କଲା ଗୁଡ଼ାଏ ଲୋକ ଅଛନ୍ତି। ଗୋଟେ କାମ କରିବୁ, 4 5 ପ୍ରକାର ଭେରାଇଟି ମିଠା ପୁରା 8 10 ହଜାର ଟଙ୍କା ଆଣିବୁ। ଏତେ ସବୁ? କି କଥା ନୁହଁ, କଥାଟା ଖରାପ ହବନି। ବାପ ଘରୁ ଏତେ ଦିନ ପରେ ଗୋଟେ ବୋହୂଟା ଆସିବ ଶାଶୁ ଘରକୁ। ମୋର ସେ 10,000 ଟଙ୍କା ଦରକାର ନାହିଁ। ତମେ ମତେ ଟଙ୍କା 500 ଦିଅ, ମୁଁ ମୋର ବସରେ ପଳେଇବି। ବାଟକୁ ଆଇଲୁ।